ରସିକିଆ ମାଷ୍ଟର ପ୍ରଧାନ ଶିକ୍ଷକ। 15 ଜଣ ଛାତ୍ରୀଙ୍କ ସହିତ ଖେଳ କରୁଥିଲା ପ୍ରଧାନ ଶିକ୍ଷକ। ପାଠ ନ ଆସିଲେ ମାଡ଼ ବଦଳରେ ଦେଉଥିଲା କିସ୍। ଗଣିତ ନ ଆସିଲେ ଗୋଟେ କିସ୍, ଆଉ ସାହିତ୍ୟ ନ ଆସିଲେ 2 କିସ୍। ଆଉ ଅଧିକ ମାର୍କ ଦେବା ପାଇଁ ଅଣ୍ଟାରେ ହାତ ମାରୁଥିଲା। ମୁଁ ହେଲି ପ୍ରଧାନ ଶିକ୍ଷକ। ମୁଁ ପିଲାଙ୍କୁ ଲଭ୍ ପାଠ ପଢ଼ାଏ। ପିଲାଙ୍କୁ ମୁଁ ସ୍କୁଲରେ ଖାଲି ପାଠ ପଢ଼ାଏନି, ଲଭ୍ ପାଠ ବି ପଢ଼ାଏ। ରସିକିଆ ଗଣିତ ମାଷ୍ଟର 15 ଜଣ ଛାତ୍ରୀଙ୍କୁ କିସ୍ କରୁଥିଲା। ହଁ ଆଜ୍ଞା, ଜଣେ ନୁହଁ କି 2 ଜଣ ନୁହଁ, ଏକାବେଳକେ 15 ଜଣ ଛାତ୍ରୀଙ୍କୁ କିସ୍ କରୁଥିଲା, ଆଉ ଅଜଗାକୁ ହାତ ମାରୁଥିଲା ଏଇ ରସିକିଆ ଗଣିତ ମାଷ୍ଟର। ମୁଁ ହେଲି ସରକାରୀ ବିଦ୍ୟାଳୟର ରସିକ ମାଷ୍ଟର। ମୁଁ ପଢ଼ାଏ କମ୍, ହେଲେ ପ୍ରେମ କରେ ଅଧିକ। ମୁଁ ଗଣିତ ନୁହଁ କି ସାହିତ୍ୟ ନୁହଁ, ପ୍ରେମ ପାଠ ବି ପଢ଼ାଏ। ମୁଁ କେବଳ ଛାତ୍ରୀଙ୍କୁ ପଢ଼ାଏ ପ୍ରେମର ଇତିହାସ ଆଉ ଭୂଗୋଳ। ମୋର ବୟସ ସିନା କମ୍, ହେଲେ ଏବେ ବି ମୋର ଯୌବନ ମାଡ଼ି ଆସୁଛି। କେବଳ ମୁଁ ପ୍ରେମ କରେନି, କିସ୍ କରିବେ ବି ମୁଁ ମାଷ୍ଟର। ସେଥିପାଇଁ ତ 15 ଜଣ ଛାତ୍ରୀଙ୍କୁ ଏକାବେଳକେ ମୁଁ କିସ୍ କରୁଥିଲି। ହଁ ଆଜ୍ଞା, ଇଏ ଗୋଟେ ରସିକିଆ ମାଷ୍ଟର ରସିକ ଭଳିଆ କାହାଣୀ। ଛାତ୍ରୀଙ୍କୁ ଡାକି ଅଫିସକୁ ଏକାବେଳକେ କିସ୍ କରୁଥିଲେ। ସେଥିଲାଗି ଗ୍ରାମବାସୀମାନେ ତାଙ୍କ ନାଁରେ ଏତଲା ଦେଇଛନ୍ତି ଥାନାରେ। ହଁ ଆଜ୍ଞା, ଏନେଇ ଗାଁର ଲୋକମାନେ ସ୍କୁଲ ଘେରଉ କରିଥିଲେ, ଆଉ ସ୍କୁଲର କମିଟିମାନେ ଥାନାରେ ଅଭିଯୋଗ କରିଥିଲେ। ହଁ ଆଜ୍ଞା, ଏପରି ଏକ ସାଙ୍ଘାତିକ ଅଭିଯୋଗ ଆସିଛି କେଉଁଝର ଜିଲ୍ଲା ଟିଙ୍ଗିରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ସେନାପତି ନାମରେ। କିନ୍ତୁ ଶିକ୍ଷକ ଥାନାରେ କହୁଛନ୍ତି ମୁଁ ଖାଲି ପିଲାଙ୍କୁ ଖାଲି ଟିକେ ଗେଲ କରୁଥିଲି, ଆଉ ତାଙ୍କୁ କିଛି କରିନି। ଟିଙ୍ଗିରିଆ ଗ୍ରାମର ଗାଁ ଲୋକେ ମିଶି ସ୍କୁଲ ଘେରଉ କରିଥିଲେ, ଆଉ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ସବୁ ଘଟଣା ଶୁଣି ନାରାୟଣ ସେନାପତିଙ୍କୁ ଥାନାକୁ ଘେରି ଦେଇଥିଲା ପୋଲିସ। ଏଇ ଘଟଣାକୁ ନେଇ ଟିଙ୍ଗିରିଆ ଗ୍ରାମରେ ଚାଞ୍ଚଲ୍ୟ ଘଟିଛି। ଏପରି ଏକ ସାଙ୍ଘାତିକ ଅଭିଯୋଗ ଆସିଛି କେଉଁଝର ଜିଲ୍ଲା ଡିଙ୍ଗିରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ସେନାପତି ନାଁରେ। ଏହି ଅଭିଯୋଗକୁ ନେଇ ସ୍କୁଲର ଛାତ୍ରୀମାନେ କ'ଣ କହୁଛନ୍ତି, ଚାଲନ୍ତୁ ଆଜ୍ଞା ଶୁଣିବା। ଆଉ ସ୍କୁଲର କମିଟିମାନେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଆଉ ଗାଁର ଲୋକମାନେ ଏହି ବିଷୟକୁ ନେଇ କ'ଣ କଥା ହେଉଛନ୍ତି, କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଦିନେ ଗଣିତ ପଢ଼ାଇଲେ ସମସ୍ତେ ଆନ୍ସର୍ ଦେଲୁ। ତାପରେ ସାର୍ମାନେ ହଷ୍ଟେଲ ଛୁଆମାନଙ୍କୁ ପଠାଇଲେ ପଦ୍ମିନୀକୁ ଡାକିବ ବୋଲି। ତାପରେ ମୁଁ ଗଲି, ତାପରେ ସାର୍ମାନେ ମୋତେ ହାତରେ ଧରିଲେ, ଧରିଲା ବେଳେ ସାର୍ ମୋତେ ଭଲ ଲାଗିନି କହିଲି। ତାପରେ ସାର୍ମାନେ କହିଲେ ତୁମେ ଗାଉଁଲି ଛୁଆ କିଛି ଜାଣିନ। ତାପରେ ନବମ ଦଶମ ଛୁଆମାନେ ମୋ କୂଳରେ ବସି ଯାଆନ୍ତି, ତୁମେ କ'ଣ କଲେଜ ପଢ଼ୁଛ ଏମିତି କହିଲେ। ଏବେ ଦିନେ ଆମେ ଅଫିସ ଯାଇଥିଲୁ 2 ଜଣ, ସେଇଠି ଉପସ୍ଥାନ ଖାତା ନେଇ ଉପସ୍ଥାନ ଖାତା ଦେଇକିରି ଆସିଲା ବେଳେ ସାର୍ କହିଲେ ଆସ ଟିକେ ଗେଲ କରିଦେବୁ। ତାପରେ ଆମେ ଡାକିଲା ବେଳେ ଆମେ କହିଲୁ, ତାପରେ ଆଉ